देखो डरी डरी आखे अब्बा दे रहा था କିଛି ନାହିଁ ରେ ये भगवान देखो भीतर गीत सुने जाके ए बहू ये भाई रिएक्शन देखो बहुत डर गलु आ कहंतु एते डर लागलानी जे आउ तो करे जाय परु भगवान आम सान पिला शोला उठी पड़ा भगवान उठी पड़े सांगानी सतटा फेक रियल तो नानी नमस्कार आपण स्वागत करते आम एसटी लाइफस्टाइल ब्लॉग को आज आपण गोटे डिफरेंट ब्लॉग धरिक आई कारण हम के देखीचु भिडियो हेले से आप भूत बाहर आम पाखापाखि सब भूत जितने सतरे बेले बाहर यापे चंडी से कला कौन कौन बाहर मुझे शुणुची आ देखी आउ चलतु देखिया से आपटा सत कि मिछ आउ चलतु देखिया ब्लॉग स्टार्ट करवा स्टार्ट कर देखिए ला इधर तो इधर हवा जाती है तुम बिल्डिंग की मोड़ थी लगा बता देखिए निश्चय से पूछला क्यों ना रात्रि रोई बारी सीधा कब हो जाते जानो कि बाहर भूल गए देखो फोटो अच्छी तो काम करना खोल कबाड़ खोल सीढ़ी पाक जा मुहर कि देखिए ना देखा ये आउ ना चलो से ये ना मुहर जा सीढ़ी बाहर बया आउची कौन जना पड़े जब आसला बेले
ହନୁମାନ ପୁତୁରା ଧରି ଯାଇଥିଲା ମାମୁର ପଳେଇଲା ପରିବେଶଟା ମାମୁ ଛାତୁ ଗଲେ ଯେ ହାଇ ସ୍ପିଡରେ ଆସିନି ମତେ ଏଇଟା ଆଇଥିଲା ଯେତେ ବଡ଼ ହବ ସେତେ ଆଇବ ଚଣ୍ଡୀଟା ଆଇଥିଲା ଏବେ ପଡ଼ିଲା ମତେ ଲାଗୁଛି ଫଟୋ ଅଛି ବୋଲି ବୋଧେ ଆସୁନାହାନ୍ତି ସବୁ ଭୂତ ଯା ଦେଖନ୍ତୁ ଭାଇମାନେ ରିଆକ୍ସନ୍ ତାଙ୍କ ମନ କେମିତି ହେଲାଣି ସେଇଟା ଦେଖିକି देखो वाले डरी डरी आखे अब्बा दे रहा था କିଛି ନାହିଁ ରେ ये भगवान देखो भीतर देखो खान के की डरी डरी आई ये ତମେ ରହତେ ଥିଲା ए भाई वाली এখন পড়িলা ଆଉ ପଳେଇଲା ଭଗବାନ ନାଚା ଛୁଟି ଗଲା କିନି ହେଲା ଦେଖନ୍ତି ଏତେ କାହିଁ ଡରୁଛ ଭଗବାନ ଏତେ ଡର ଲାଗିଲା ଆକା ଡର ସାଲ ଗୁଡେଇ ପଡିଲା ଡରରେ ଆଉ ଟିକେ ଯାଇ ବାହାର ଆଡେ ବୁଲିକି ଆୟା ନାଇଁ ନାଇଁ ଆଉ ଟିକେ ଅଥ ସେଇ ଗ୍ରୀନଟା ଟିକେ ଆଇ ହବ ଗ୍ରୀନଟା କହୁଛି ଗ୍ରୀନଟା ଚଣ୍ଡୀଟା ରାଜିଲା ଗ୍ରୀନଟା ଆଇଲେ ନାଇଁ କଳା ଯଦି ଆଇଲେ ଛୋଟ ପିଲା ଯାଉଛି ମୁଁ ଗୋଟେ ଥର ନଗେଇଥିଲି ଯେ ମୋ ଥାନା କତରା ଡରିଗଲା ହେଲା ଆଉ ରେଟଟା ଆଇଲେ ତମେ ଶାଢ଼ୀ ପିନ୍ଧି ଯାଉଛି ଶାଢ଼ୀ ପିନ୍ଧି ଯାଉଛି ଆଉ ଗ୍ରୀନଟା ଆଇଲେ ଗ୍ରୀନ୍ ଆଇ ଦେଖା ଯାଏ ଆଉ ବେଶୀ ନା 5-6 ମିନିଟ୍ ଯିବ ଗ୍ରୀନଟା ଆସେ କଳା ଯା ଖାଲି ହେଲା ନାଇଁ ଆଇଲା ନା ଗ୍ରୀନ ଆଇ ହଉ इंतजार करो देखो
ଟିକେ ଦେଖ ଆଉ ଟିକେ ଦେଖ କଣରେ ଶୋଇ ଆଜି ଏଇପଟ କଣ ମୁଁ ବା ସେଇ ଯୋଉ ଦେଖିଥିଲି ଚଣ୍ଡୀ ଭାରି ଝାଙ୍ଗିନା ପଳେଇଥିଲା ସେଇଟା ଯୋଉ ମୁଁ ଆବଡ଼ା ଦିନ କହିଲି ଚାଲ ଗୋଟେ କରିଦେବା ବ୍ଲଗ ଗୋଟେ ବୋଲି ତାର ଯୋଉ ଆବାଜ ଭଗବାନ ସତରେ ଭୂତାଇନା ଭଳିଆ ଲାଗୁଛି ସତ ଭୂତ ନା କଣ ସମସ୍ତେ ପାଟି ହେଇଗଲେ ସେଇ ଭୂତ ଯାଉଛି ତମ ଦି କଥା ସେ ତମ ଦି ଘଣ୍ଟା ରେ ଗୋଟେ ଥର ଗୋଟେ ଭଗବାନ ପାଖକୁ ସତରେ ଭୂତ ହେଇ ପଳାନ୍ତି ବୁଆ କିଛି ସେ ମୁଚୁଳା ଯୋଉ ପଡିଛି ମୁଚୁଳା ଭିତରେ ସବୁ ପଡିଛି ନାଇଁ ସିଏ ଯାଇଥାନ୍ତି ହଉ ଭୂତ ହଉ ମୋ ପାଖକୁ ତମେ ପାଖକୁ ନେଇକି ମତେ ପଳ ମୁଁ ଏଠି ବଞ୍ଚିବାକୁ ଚାହୁଁନି ମତେ ଏମିତି ମାରନି କିନା କରିବି ଏ ଚଣ୍ଡୀ ତୋ ସତରେ ଦମ ଅଛି ମତେ ଆଇ ଦେଖା ବିଜ୍ଞା ମୁଁ ଦେଖିବି କେତେ ଡରଉଛୁ ଦେଖିକି ଡରଉଛୁ ଦେଖିଆ କଣ ଭାଇନା କଣ ଡରୁଛ ଡାକ ଚଣ୍ଡୀ ଡାକ ହବ କି ହେଇଠି ଆଇଲାଣି ପରା ଦେଖୁନ ଚଣ୍ଡୀ କଣ ଚଣ୍ଡୀ ନାହିଁ କଳା କଳା ଯାଉଛି चंडी की देखो भाई चंडी की देखो देखले चंडी भाई आजा चंडी आजा हम तेरे को दिखेंगे हम नहीं देखेंगे तुम नहीं आओ हम ताकिरा घर में तू काल देखो कानडे को रेडे रेडे देखा जाउछ की आसो ना घरडा टिके आसो ए दीदा करन होछि रेडे आइले मो रही सत्य कथा कहूची से साबा ସେଠି ଗୋଟେ ଯାଉଛି କଳାଟା ମତେ ଭଇତାଟା ମଧ୍ୟ ନାଇଁ ବା ଏଇଟା ଏଇଠି ଗଲା ଟିକେ ଦେଖିଆ ସେଣ୍ଟରଟାକୁ ଯାଉନାହିଁ ପୁରା ଏଇଟା ଏଇ କୋଉଠି ସାଉଣ୍ଡଟା ହେଲା ଚାରି ପାଞ୍ଚ ଛଅ ସାତ ଆଠଟା ଆଇଲା ବୋଲେ ଗ୍ରୀନଟା ଜିନିଷ ଆଇଲା ଜୋକର ଭଳିଆ ସେ ଗୋଟେ ଡର ଖରାଟା ତ ଆପଣମାନଙ୍କୁ ଦେଖେଇ ପାରୁନି ମୋବାଇଲ ଥରୁଛି ଗରମ ହେଇଲାଣି ଭଗବାନ ସତରେ ଭୂତ ଏଇ ଆପଟା ସତରେ ରିଏଲ ଲାଗୁଛି ମତେ ମୋବାଇଲ କେତେ ଥରୁଛି ନାଇଁ ସାଙ୍ଗମାନେ ଏଇଟା ରିଏଲ ଲାଗୁଛି ମତେ ଲାଗୁଛି ଆଉ ଆପଣମାନେ ଏବେ ଟ୍ରାଏ କରିପାରିବେ ଏଇ ଆପର ନାଁଟା କ'ଣ କହିଦେଲ ଏ ଆପ୍ ନାଁ ହେଲା ଗୋଷ୍ଟ ପ୍ରାଙ୍କ୍ ନାଁ ଲେଖା ହେଇଛି ନା ପ୍ରାଙ୍କ ଏଇଟା ପୁଣି ସତରେ ରିଏଲ ହିଁ ଲାଗୁଛି ଆପଣମାନେ ଟ୍ରାଏ କରନ୍ତୁ ଦେଖନ୍ତୁ କେତେ ଆଠଟା ନାଇଁ ନାଇଁ ତମେ ଆମେ ଭାବୁଛୁ ନା ଫେକ୍ ବୋଲି ତୁ ଫେକ୍ ଆମ ଗାଁରେ ଦେଲେ ମୁଁ କାଲି ଆଡ଼ୁ ରାତି ସକାଳୁ କାଢ଼ିଗଲେ ଗୋଟାଏ ଗୋଟେ ଥର ଦେଖିଲି ଗୋଟେ ଯେତେଟା ବାହାରିଲା ନା ପୁରା ସେତ ମୋ ନାନୀରା କହୁଥିଲେ ସେ ଜିନ୍ ଆଣି ପକେଇଲି ଚାନ୍ଦା ଗୁଡ଼ା ବି ପକେଇ ଆମେ ଏବେ ନାଇଁ ବେଙ୍ଗଲୋରରେ ଭୂତ ନଥିବେ ବେଙ୍ଗଲୋରରେ ସବୁ ଯୋଉ ଗାଁରେ ଦେଖିଲି ନା ଏଇଠି ଦେଖିଥିଲି ଯେତେବେଳେ ମୁଁ ଫାଷ୍ଟ ଆଇଲି ନା ସେତେବେଳେ ଦେଖିଲି କି ଚାନ୍ଦା ପଡ଼ା ପକେଇଲା ଆଡ଼ୁ ବଇଚି ବୁଢ଼ା ମାରିଦେଲି ଆଉ ସେଦିନ ମୁଁ ଆପ୍ ଡିଲେଟ୍ କରିଦେଲି ମୁଁ ଆଉ ଦେଖୁନା ତଳେ ରୁମ୍ରେ ଆମେ ନଥିଲେ କି ଆମ ସେଇଠି ତଳ ରୁମ୍ରେ ଦେଖିଥିଲି ପୁରା କେବର କଥା ସେଇଟା 6 ବର୍ଷ ହେଲାଣି ଆଉ କହିକି ସେଇଟା ଏବେ କହିଲି ସିଆଡ଼େ କ୍ୟାମେରା ଏମିତି ପକେଇଲା ସେଠି ଦୁଇଲା କୁଆଡ଼େ ଆଇଥିଲା ନା
କଳା ହେଇକି ଆଇଥିଲା ହଉ ନାଇଁ ନା ନାଇଁ ଯୋଉ ଏଇ କଳା କଳାଟା ଏକା ଏ କଳା କଳା ଯେ ଆସିଲେ ସିଧା ବେଣୀ ଗୋଟେ ଏମିତି ବାଁକି ବେଣୀ ଧଳା ଧଳା ଡ୍ରେସ୍ ଟା ପିନ୍ଧିଥିଲେ ମୋର ଟିକେ କଣ୍ଢେଇ ସେଟା ମୁଟା ନାଇଁ ମୁଁ କିਉਂ କହୁଛି କହିଲ ମାନେ ମୋବାଇଲରେ ଦେଖାଗଲା ନା ସେ ଚାନ୍ଦ ଉପରେ ପଡିଥିଲା ମୋବାଇଲଟା ସିଆଡେ ଦେଖିଲା ବୋଲେ ସେ କୋଡ ଥିଲା କିନ୍ତି ହେଲା ମୁଁ ଜାଣିନାହିଁ କ୍ୟାମେରାଟା କାଲି କ୍ୟାମେରା ଝିଲିକି ନାହାନ୍ତି ସେଟା କୋଡ ବଇଛି ତ ଜାଣିପାରିଲେ ସେ କ୍ୟାମେରାଟା ଆପଣମାନେ ଭୂତ ସତରେ ଦେଖିବାକୁ ଥିବ ବୋଲି ୟା ବଡ ସତରେ ମାରିକି ଦେଖନ୍ତୁ ଟ୍ରାଏ କରନ୍ତୁ ଆମେ ଏମିତି ମିଛ କଥା କହୁଛୁ ବୋଲି भाई देखो बहुत डर गलु एत डर लगलानी भगवान आम सान पिला शहीद उठी पड़ा ଆମ ଝିଅ ସହିତ ଯୋଉ ଉଠି ପଡି ସାଙ୍ଗମାନେ ସତଟା ଫେକ୍ ନଟା ରିଏଲ ଆପଣ ମାନେ ମାରିକି ଦେଖିବେ तो नानी ନାଇସ୍ ଦେଖନ୍ତୁ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଆପ ଦେଖେଇ ଦଉଛି ଏ ଆପରେ ମାରିକି ଆପଣମାନେ ଦେଖିପାରିବେ ଦେଖନ୍ତୁ ଏଇଟା କିନ୍ତୁ ଘୋଷ୍ଟ ପ୍ରାଙ୍ଗ ଆମେ ମିଛ କଥା କହୁନୁ ଆଉ ଭଗବାନ ଆଉ ମୁଁ କିଛି କହିପାରିନି जस्ट टिके काढ़ी आम खाली देखिए दो आउ थे देखिया से कि आउची किन को प्रकार देखिदेव डर आम भाईना टिके देखिदेबू बोली भावुँ अच्छी चल देखा कैमेरा ऑन कर कैमेरा ऑन कर कैमेरा ऑन कर पाटी तुंड करदे ना सांग मैंने देखा तुम सब इंडिया हो राडा भीतर आईला साइड ही पड़ा देखो कौन कौन डरी जाए कुआड़े जाएगी पलैला पलैला रेडे आसिले बेसी कौन हाँ डर ना जानते दी सामान ये देखी कलाटा बेसी लो एनर्जी गोस्टा आउ ब्लूटा हाई एनर्जी गोस्टा रेडटा वेरी हाई एनर्जी गोस्ट से देखा कमला नगर आड़ ना कौन कमला नगर मार्केट आड़ सेकेंड मशाणा मशाणी उड़ी थी बाहर सेकेंड मशाणी सीआड़ा जुआड़ बुल से बुल
जाए गोटे कलु आसिलानी टोटाली हौ चालू आम छात उपरକୁ घंटे राति ହେଇଛି ଦେଖିବା आई पार्ची ना नहीं चंडीटा ए जाए घर समस्त डरिक अच्छा घर भितर ये जाऊ जाऊ तीन आसला देख ये कौन दिया ना तड़ू चलो सांग मन आसला आसला सांग मैंने मोबाइल तो चार्ज सरीगला देखिए से भिडियोटा अफ करदे छात जना कि भिडियो कर मुझे जानी कौन आई भूत आम जी भूत देखी मुझे रियल बोली भाभी आपण मैंने चाहिए बोले रियल देखिपारे फेक कौच भावुए बोले आम साउंड शुणिक गोटे पिला शोला आर रूम से उठी पलि आस डर से आम हेले एत बड़ बड़ लोक मत डर लगुच क्या डर लगुच कौन मुझे जानी मत डर लगुच आम भूत घोषटा देखा कि लगे रियल लगे ना फेक लगे मत प्लीज कमेंट द्वारा जनइबे कारण मत पूरा 100% रियल ही लगे तार जो आवाज तार जो ना मो पाटर बर्तन बाहर नहीं टाइम किसी हौ रोचे जय जगन्नाथ।